ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ତିନି ଭଉଣୀ ଚାଲିଲୁ ବୁଲି ହଦଗଡ଼। ବାହାରିବାର ଥିଲା 4ଟାରେ, କିନ୍ତୁ ବାହାରିଲୁ 5:30ରେ। ତ ଅଲରେଡ଼ି ଲେଟ୍ ହେଇସାରିଲାଣି ଘରୁ ବାହାରୁ ବାହାରୁ। ଦେଖିବା କେତେ ସମୟ ଲାଗୁଛି ଯାଇ ପହଞ୍ଚିବାରେ। ଆଉ ତାପରେ ଚାଲିଲୁ। ରାସ୍ତା ପୁରା ଖରାପ ଥିଲା, ରାସ୍ତା ତିଆରି ହେଉଥିଲା। ତ ଢକର ଚକର ଢକର ଚକରରେ ମାଡ଼ି ଚାଲିଲୁ ଆମେ ଆଗକୁ ଆଗକୁ। ଅଲରେଡ଼ି ସଞ୍ଜ ହେଇ ଆସିଥିଲା, 5:30 ପରେ ହେଇ ଚାଲିଥିଲା। ଚାଲୁ ଚାଲୁ ଆମର ପେଟ୍ରୋଲ ସରିଗଲା। ତ ଆମେ ପେଟ୍ରୋଲ ଟ୍ୟାଙ୍କରେ ଫୁଲ୍ କରି ଫିର୍ ଆମେ ଚାଲିଲୁ ଆମର ପୁଣି ହଦଗଡ଼ ଟ୍ରିପ୍ରେ। ସ୍ମଲ୍ ଟ୍ରିପ୍ କହିଲେ ଚଳିବ। ଫିର୍ ଆମେ ଚାଲିଲୁ। ରାସ୍ତା ବହୁତ ଖରାପ ଥିଲା, ତ ଟିକେ ଲେଟ୍ ହେଲା। ଫିର୍ ଯାଉ ଯାଉ ଆମର ଗୋଟେ ଛୋଟ ମାର୍କେଟ ପଡ଼ିଲା, ଯେଉଁଠି ଆମେ ଟିକେ ନଜର ବୁଲେଇ ଗୋଟେ ମନ୍ଦିର ଦେଖିଲୁ, ବହୁତ ସୁନ୍ଦର ଥିଲା। ଏବଂ ଦେଖିକି ଫେର୍ ଟିକେ ଆଗକୁ ଚାଲିଲୁ। ସାୟଦ ଏଇଟା ବିଦ୍ୟାଧରପୁର ମାର୍କେଟ ଥିଲା। ତ ଆମେ ମାର୍କେଟ କ୍ରସ୍ କରି ଆଗକୁ ଚାଲିଲୁ, ସନସେଟ୍ର ଭ୍ୟୁ ଏନ୍ଜୟ କରି। କେତେ ସୁନ୍ଦର ଭ୍ୟୁ ଥିଲା। ଫିର୍ ଆମେ ସେ ଭ୍ୟୁରେ ଗୋଟେ ଛୋଟ ବ୍ରିଜକୁ କ୍ରସ୍ କଲୁ, ଯାହାର ବି ବହୁତ ସୁନ୍ଦର ନଜାରା ଥିଲା। ସେ ନଜାରାକୁ ଉପଭୋଗ କରି ଆମେ ଆମ ରାସ୍ତାରେ ପୁଣି ଆଗକୁ ଚାଲିଲୁ, ଯେଉଁଠିକି ଆମେ ପୁଣି ଆମର ଡେଷ୍ଟିନେସନକୁ ଆମେ ବହୁତ କ୍ଲୋଜଲି ଦେଖିପାରିଲୁ କି ପାହାଡ଼ ଆଣ୍ଡ ସବୁକିଛି, ଏତେ ସୁନ୍ଦର ଗଛ, ଫୁଲ। ଫିର୍ ଆମେ ରାସ୍ତାରେ ନବୋଦୟ ସ୍କୁଲର ଭ୍ୟୁ ମଧ୍ୟ ଦେଖିଲୁ। ଫିର୍ ଦେଖିକି ଆମେ ଆମ ରାସ୍ତାରେ ଚାଲିଥିଲୁ, ପାହାଡ଼ର ଭ୍ୟୁ ମଧ୍ୟ ଏନ୍ଜୟ କରୁଥିଲୁ। ସନସେଟ୍ ଆଉ ପାହାଡ଼, କେତେ ସୁନ୍ଦର କମ୍ବିନେସନ୍! ଏ କମ୍ବିନେସନ୍ରେ ଚାଲୁ ଚାଲୁ ଆମେ ଆମ ଡେଷ୍ଟିନେସନ୍ରେ ଫାଇନାଲି ପହଞ୍ଚିଗଲୁ। ଆଉ କିଛି ସମୟରେ ଆମେ ପହଞ୍ଚିଗଲୁ। ବହୁତ ଲେଟ୍ ହେଇଯାଇଥିଲା, ତ ସନ୍ଧ୍ୟା ବି ହେଇ ଆସିଥିଲା। ସନସେଟ୍ର ଭ୍ୟୁ ଏନ୍ଜୟ କରିବା ପାଇଁ ଆମେ ହଦଗଡ଼ରେ ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠିକାର ଦୃଶ୍ୟ। ତ ଆମେ ପହଞ୍ଚିଗଲୁ। ବହୁତ ବଢ଼ିଆ ଲାଗୁଥିଲା ପହଞ୍ଚିଲା ପରେ। ଆଉ ଆଉ ଟିକେ ଦିନରୁ ପହଞ୍ଚିଲେ ଟିକେ ଅଧିକ ଭଲସେ ଦେଖିପାରିଥାନ୍ତୁ। ଆଉ ଟିକେ ଅନ୍ଧାର ହେଇ ଆସିଲାଣି, ଫିର୍ ବି ଚଳିବ। ଦେଖିପାରୁଥିବେ ଏଠିକାର ଭ୍ୟୁ କେତେ ବଢ଼ିଆ ଅଛି। ଆମେ ଏବେ ଉପରେ ଅଛୁ। ତଳ ପଟେ ଯାଇଥାନ୍ତୁ, ହେଲେ ସନ୍ଧ୍ୟା ହେଇଯାଇଛି ଯେହେତୁ, ଆଉ ତଳ ପଟେ ଯାଇ ହେଉନି। ଏବେ ଭିତରକୁ ଯିବୁ ଆଉ କିଛି ସମୟ ପରେ। ତ ଦେଖାଯାଉ ଭିତରକୁ ଗଲେ। ଦେଖିପାରୁଥିବେ, ଭିତରକୁ ଲୋକ ଅଛନ୍ତି, ଅଳ୍ପ ଅଛନ୍ତି, ହେଲେ ଚଳିବ। ଏବେ ଆମେ ଭିତରକୁ ଯାଉଛୁ। ଭିତରକୁ ଟିକେ ଚାଲିବା ପାଇଁ ପଡ଼ିବ, କାରଣ ଏଇଟା ଟିକେ ବହୁତ ବଡ଼ ବାଟ। ସେପଟେ ଗଲେ ଆହୁରି କେତେ ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିବା ପାଇଁ ମିଳିବ। ତ ଏବେ ସବୁ ଏସବୁ ନଥିଲା ଆଗରୁ, ଏବେ ହେଇଯାଇଛି। ଲୋକ ଫେରୁଛନ୍ତି ଏବେ, ଯେହେତୁ ସନ୍ଧ୍ୟା ହେଇଗଲାଣି। ଆକାଶ ପୁରା ନାଲି ନାଲି ହେଇଯାଇଥିଲା। ବହୁତ ସୁନ୍ଦର ଲାଗୁଥିଲା ପରିବେଶ। ଏତେ ଥଣ୍ଡା ଥଣ୍ଡା ପବନ, ସୁଲସୁଲିଆ ପବନ ଦେଉଥିଲା ଆଉ ଆମେ ପୁରା ତାର ମଜା ନେଉଥିଲୁ। ପାଣି, ପାହାଡ଼ ସେପଟେ ସେପଟେ ନା, ହଦଗଡ଼ ସେପଟେ ଗାଁ ଅଛି ସବୁ ଭଲ। ଆମେ ତ କେବେ ଯାଇନୁ। ଆଉ ତ ଆମେ ପୁରା ଏ ଭ୍ୟୁର, ହଦଗଡ଼ରେ ଭ୍ୟୁର ପୁରା ମଜା ନେଇ ଚାଲିଥିଲୁ। ଫଟୋ ଉଠାଉଥିଲୁ, ପବନ ଖାଉଥିଲୁ। ଆଉ ଧୀରେ ଧୀରେ ରାତି ହେଇ ଆସିଲା। ରାତିରେ ଆସିକି ହାପି ଭାଇ ପହଞ୍ଚି ଯାଇଥିଲେ। ହାପି ଭାଇ ରୋଲ୍ ଆଣିଥିଲେ, ଯେଉଁଟାକି ଆମର ଫଟୋ କି ଭିଡ଼ିଓ ରଖିନୁ। ତାପରେ ଆମେ ରୋଲ୍ ଖାଇଲୁ ଆଗେ ଆରାମସେ, ବିନା ଭିଡ଼ିଓ କରିକି। ଖାଇସାରିକି ଆମେ ପୁଣି ବାହାରିଲୁ। ତାପରେ ମୁଁ ଗାଡ଼ି ଚଲେଇଲି ଆଉ ସୁଇଟି ଦିଦି ମୋ ପଛରେ ବସିଲା। ଜିନ୍ଦେଇ ଦିଦି ଆମ ଭିଡ଼ିଓ କରୁଛନ୍ତି ପଛରୁ। ଆମକୁ ଏଥିରେ ଡାକୁଥିଲେ, ଆମେ ଶୁଣିନାହୁଁ। ଆମକୁ କହିଥିଲେ 20ରେ ଚଲା, 20ରୁ ଆଗକୁ କଣ୍ଟା ନେବନି। ତ ଆମ ପଛେ ପଛେ ସେମାନେ ଆସୁଥିଲେ। ଆଉ ଏଇଟା ଅଙ୍କଲ ଦେଖିଲେ ଆମକୁ ବହୁତ ଗାଳି କରିବ, ତ ଆମେ ଏଇଟା ଦେଖେଇବୁନି। ସେ ଜାଣିବ କେମିତି ଆମେ ଚଲେଇଥିଲୁ ବୋଲି? ତ ଏବେ ରାତି ହେଇଗଲାଣି ଆଉ ଆମେ ଏବେ ଘରକୁ ଚାଲିଲୁ। ଆଜି ପାଇଁ ଏତିକି। ତାପରେ ଯାଇକି ଆମେ ଘରେ ଖାଇ ପିଇକି ଶୋଇପଡ଼ିବୁ। ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।